ଗତକାଲି ରାତିରେ ଯେଉଁଭଳି ଭାବରେ 5ଟି ବଗି ଲାଇନଚ୍ୟୁତ ହୋଇଥିଲା, ବର୍ତ୍ତମାନ ସ୍ଥିତିରେ ସେସବୁ ଗୁଡ଼ିକୁ ଉଠାଇ ଦିଆଯାଇଛି ଏବଂ ତା ସହିତ ଯଦି ମରାମତି କାମ ଦେଖିବେ ମରାମତି କାମ ଚାଲିଛି ଏବଂ ସେଥିପାଇଁ 6ଟି ଯାହା ଟ୍ରେନ୍ ଥିଲା ତାହାକୁ ବାତିଲ କରିଦିଆଯାଇଥିଲା ଏବଂ ଗୋଟେ ରୁଟ୍ରେ ଏବେ ସମସ୍ତ ଟ୍ରେନ୍ ଚଳାଚଳ ହେଉଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ଜୋରସୋରରେ କାମ ଚାଲିଛି। ଯାହା ସୂଚନା ରହିଛି ଦିନ 10 ଘଣ୍ଟା ପୁରା 10 ଘଣ୍ଟା ଲଗାତାର ଭାବରେ 10 ଘଣ୍ଟା ପରେ 10 ଘଣ୍ଟା ଧରି କାମ ଚାଲିଛି ଏବଂ 10 ଘଣ୍ଟା ଏବେ ବି କାମ ଚାଲିଛି, ଆହୁରି ସମୟ ଲାଗିବ ଏବଂ ପାଖାପାଖି 6ଟି ଟ୍ରେନ୍ ବିଳମ୍ବିତରେ ଯାତାୟାତ କରୁଛି ଏବଂ ଗତକାଲିଠୁ ଯେହେତୁ ଟ୍ରେନ୍ ବିଚ୍ୟୁତ ହୋଇଛି 5ଟି ଯାକ ଟ୍ରେନ୍ ବଗିକୁ ବର୍ତ୍ତମାନ କଢ଼ାଯାଇଛି। ଆମ ସହିତ ଟ୍ରେନ୍ର ଯେ ଅଧିକାରୀ ଅଛନ୍ତି ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେବେଳେ କ'ଣ କାମ ସରିବ? ସରିଗଲାଣି, ଏବେ 8:15 ଫାର୍ଷ୍ଟ ଟ୍ରେନ୍ଟା ଚାଲିବ। ସାର୍, କେତେ ସମୟ ଲାଗିଥିଲା? ବାତିଲ ପ୍ରାୟ 4ଟା ଟ୍ରେନ୍ ସକାଳ ବେଳର ବାତିଲ କରାଯାଇଛି, ଆଉ କିଛି ହେଇଗଲାଣି 10-12 ଘଣ୍ଟା ହେଇଗଲା। ନିହାତି ଭାବରେ ଯେଭଳି ଭାବରେ ସେ କହୁଥିଲେ 10-12 ଘଣ୍ଟା ହେଲାଣି କାମ ଲଗାତାର ଚାଲିଛି ଏବଂ 8:15 ସୁଦ୍ଧା ଯଦି କହିବା ପ୍ରଥମ ଟ୍ରେନ୍ ଏଇ ଲାଇନ୍ରେ ଚାଲିବ ଏବଂ ଯେଭଳି ଭାବରେ ସେ କହୁଥିଲେ କି 4ଟି ଟ୍ରେନ୍ ପୂର୍ବରୁ ବାତିଲ କରାଯାଇଥିଲା, ବର୍ତ୍ତମାନ ସେଥିରେ ଗୋଟେ ଲାଇନ୍ରେ ସମସ୍ତ ଟ୍ରେନ୍ ଚଳାଚଳ କରୁଛି ଏବଂ ଯଥାଶୀଘ୍ର ଯାହା ତାଙ୍କ ସୂଚନା ମୁତାବିକ ଟ୍ରେନ୍ ଗୁଡ଼ିକ ପୁଣି ଭାବରେ ଚଳାଚଳ କରିବ। ସ୍ୱପ୍ନା, ନିହାତି ଭାବେ ଚିନ୍ମୟୀ, ତେବେ ଏ ଯେଉଁ ଟ୍ରେନ୍ ଲାଇନ୍ଚ୍ୟୁତ ହେଲା କିଭଳି ଭାବେ ହେଲା ସେ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି ଅଧିକାରୀମାନଙ୍କ ଠାରୁ? ଏପର୍ଯ୍ୟନ୍ତ ଯାହା ସେମାନେ କହୁଥିଲେ ଏପର୍ଯ୍ୟନ୍ତ ସଠିକ୍ ଭାବରେ ତଥ୍ୟ ମିଳିନି, କାମ ସରିଲା ପରେ ଠିକ୍ ଭାବରେ ଇନକ୍ୱାରି ହେବ ଏବଂ ପରେ ସେମାନେ ଯାହା ରହିଛି ରିପୋର୍ଟ ଦେବେ କ'ଣ ପାଇଁ ଲାଇନ୍ଚ୍ୟୁତ ହୋଇଥିଲା ଏବଂ କାରଣ କ'ଣ ରହିଛି ସ୍ପଷ୍ଟ ଭାବରେ ଜଣାପଡ଼ିବ।